ଯଦି ସେ ଶେଷ ପର୍ଯ୍ୟନ୍ତ ଯଦି ଧୈର୍ଯ୍ୟ ଧରି ରହିବ, ସେ କ'ଣ ପାଇବ? ପରିତ୍ରାଣ ପାଇବ। ପରିତ୍ରାଣ ପାଇବ। Praise the Lord. ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା, ମା ମାନେ, ଭାଇମାନେ, ଆମେ ପରିତ୍ରାଣ ପାଇବା। ସେତେବେଳେ ଭାଇଙ୍କୁ ବାକ୍ୟ ଦେଉଥିଲେ, ଅନେକ ତାଡ଼ନା, ଅନେକ ପରିହାସ, ଅନେକ ନିନ୍ଦା ଅପମାନ ପାଇଲେ ମଧ୍ୟ ଆମମାନଙ୍କ ପ୍ରଭୁଙ୍କ ସେବା ଆମେ ପରିତ୍ୟାଗ କରିବା ନାହିଁ। Praise the Lord. Hallelujah. ଆମେ ଶେଷ ପର୍ଯ୍ୟନ୍ତ ଯଦି ଧୈର୍ଯ୍ୟ ଧରିବା, ଶେଷ ପର୍ଯ୍ୟନ୍ତ ଯଦି ଅଗ୍ରସର କରିବା, ଶେଷ ପର୍ଯ୍ୟନ୍ତ ଯଦି ପ୍ରଭୁଙ୍କୁ ଆମେ ଭୟ କରିବା, ତେବେ କ'ଣ ପାଇବା? ପାଇବା। Praise the Lord. Hallelujah. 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 ଯେଡ଼େ ବଡ଼ ଦୁଃଖ ଥାଉ, ଯେଡ଼େ ବଡ଼ ସଙ୍କଟ ଥାଉ, ଯେଡ଼େ ବଡ଼ ମହାମାରୀ ଥାଉ, ଯେଡ଼େ ବଡ଼ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ଥିଲେ ମଧ୍ୟ ଆମେ ପରମେଶ୍ୱର କ'ଣ କରିବା ନାହିଁ? ତ୍ୟାଗ କରିବା ନାହିଁ। Praise the Lord. Hallelujah. ଯଦି ଆମେ ପରମେଶ୍ୱର ତ୍ୟାଗ କରିବା ନାହିଁ, ତେବେ ଆମ୍ଭେମାନଙ୍କ ଅନୁଗ୍ରହ ପାଇବା। ଶେଷରେ ଆମେ ଜାଣିପାରୁ, ଯେତେବେଳେ ଲାଜାରଙ୍କ ସେ କେତେ କଷ୍ଟ ପାଇଲା, କେତେ ଯନ୍ତ୍ରଣା ପାଇଲା, କେତେ କ୍ଲେଶ ପାଇଲା, କେତେ ଘାଯୁକ୍ତ ପରିପୂର୍ଣ୍ଣ ଥିଲା, କିନ୍ତୁ ଖାଇବା ପିଇବା ମଧ୍ୟ ଜଗତରେ ପାଇନଥିଲା। ଏହିପରି ସମୟ, ଏହିପରି ସମସ୍ୟା, ଏହିପରି ମଧ୍ୟ ଆମମାନଙ୍କ ଜୀବନରେ ଘଟି ଆସେ। କିନ୍ତୁ ତାକୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା, ପରମେଶ୍ୱରଙ୍କର ଅପେକ୍ଷା ରହିବା ପାଇଁ, ଶେଷ ପର୍ଯ୍ୟନ୍ତ ତାଙ୍କ ନିକଟରେ ବିଶ୍ୱାସରେ ଅଟଳ ରହି ତାକୁ ପ୍ରାର୍ଥନା କରିବାରୁ ତାକୁ ମୃତ୍ୟୁ ହେଲେ, ତଥାପି ତାକୁ କ'ଣ ହେଲେ? କ'ଣ ହେଲା? ମୃତ୍ୟୁ ହେଲେ ମଧ୍ୟ ତାକୁ ପୁନର୍ବାର ଯୀଶୁ ଯାଇ କବର ଭିତରେ ତାକୁ ଡାକରା ଦେଇ ତାକୁ ଜୀବନ ଦାନ ଦେଇଛି। Praise the Lord. Hallelujah. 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 ଯଦି ଆମ୍ଭେମାନଙ୍କ ବିଶ୍ୱାସ କରୁ, ତେବେ ଆମ୍ଭେମାନଙ୍କ ଅନନ୍ତ ଜୀବନ ପାଇବା। ଯଦି ଆମ୍ଭେମାନଙ୍କ ବିଶ୍ୱାସ କରିବା, ମୃତ୍ୟୁ ହେଲେ ମଧ୍ୟ ଆମମାନଙ୍କ ସଜୀବ ହେବା। ହାଲେଲୁୟା। Hallelujah. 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 ସେତେବେଳେ ଲାଜାର ମୃତ୍ୟୁରେ ଥିଲା କବର ଭିତରେ, ତଥାପି ଯୀଶୁଖ୍ରୀଷ୍ଟ ଆସି ତାକୁ ପୁନରୁତ୍ଥିତ କରିଛନ୍ତି। ବର୍ତ୍ତମାନ ଆମ୍ଭେମାନେ ଏଇ ଶରୀର ମୃତ ହେଲେ ମଧ୍ୟ ସେହିପରି ଜୀବନ ପାଇବା, ତା କେବେ ଆମ୍ଭେମାନଙ୍କ ନ କର। କାରଣ ଆମମାନଙ୍କ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ରହିବା, ଆମେ ପୁନର୍ବାର ପୁନର୍ଜନ୍ମ ପାଇ, ପୁନରୁତ୍ଥିତ ପାଇ ତାଙ୍କ ରାଜ ପାଇଁ ମନୋନୀତ କରାଯିବ। Praise the Lord. Hallelujah. ଯେଉଁମାନଙ୍କ ସତ୍ୟ ଆଚରଣ କରେ, ଯେଉଁମାନଙ୍କର ପରମେଶ୍ୱରଙ୍କ ସତ୍ୟରେ ତାଙ୍କ ସେବା କରେ, ଶେଷରେ ତାଙ୍କର କ'ଣ କରାଯିବ? ପୁନରୁତ୍ଥାନ କରିବ। ପୁନରୁତ୍ଥାନ ପୁଣି କେଉଁଠି ପାଇଁ ପୁନରୁତ୍ଥିତ କରିବ? ତାଙ୍କର ରାଜ୍ୟ ପାଇଁ। ଯଦି ଯେଉଁ ଲୋକମାନଙ୍କ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ଧୈର୍ଯ୍ୟ ସହିତ ଯିବେ ନାହିଁ, ସେମାନଙ୍କ ପୁନରୁତ୍ଥିତ ପାଇବେ କେଉଁଠି ପାଇଁ? ନରକ ପାଇଁ। ଦାନିଏଲ 12 ଅଧ୍ୟାୟ ତାର 2 ପଦରେ ଟିକେ ପଠନ କର। Praise the Lord. Hallelujah. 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 ପୁଣି ପୃଥିବୀର ଧୂଳିରେ ପୁଣି ପୃଥିବୀରେ ଧୂଳିରେ ଯେଉଁମାନେ ଶୟନ କରନ୍ତି, ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ। ସେମାନଙ୍କ ମଧ୍ୟରେ ଅନେକ ଜାଗି ଉଠିବେ। କେତେକ ଅନନ୍ତ ଜୀବନ କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇବା ଅନନ୍ତ ପାଇଁ ଅବଜ୍ଞା ଉଠିବେ। ଭୋଗ ପାଇବେ। ଉଠିବେ। ଉଠିବେ। ଅନନ୍ତ ଅବଜ୍ଞା ପାଇଁ ସେମାନଙ୍କ ଉଠିବେ, ଆଉ କେତେକ ଲୋକ ଅନନ୍ତ ଜୀବନ ପାଇଁ ଉଠିବେ। ଯେଉଁମାନଙ୍କ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷା ରହିବେ, ସେମାନଙ୍କ ଅନନ୍ତ ଜୀବନ ପାଇଁ ଉଠିବେ। ଯେତେ ଜଣ ଏ ଜଗତରେ ଯୀଶୁଙ୍କ ନିକଟରେ ବିଶ୍ୱାସ ନ କରି ବା ଶେଷ ପର୍ଯ୍ୟନ୍ତ ସେମାନଙ୍କ ନ ଯିବେ, ଏମାନଙ୍କ ପାଇଁ ସେମାନଙ୍କର ପୁନରୁତ୍ଥିତ ପାଇବ, କିନ୍ତୁ ସେମାନଙ୍କର ଅନନ୍ତ ନର୍କରେ ଭୋଗିବା ପାଇଁ, ଅନନ୍ତ ଦଣ୍ଡ ପାଇବା ପାଇଁ ସେମାନଙ୍କ ପୁନରୁତ୍ଥିତ ପାଇବେ। Praise the Lord. Hallelujah. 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 ତେଣୁ କରି ଆଜି ଆମମାନଙ୍କ ସଚେତନା ରହିବା, ଜାଗ୍ରତ ହୋଇ ପ୍ରଭୁଙ୍କ ନିକଟରେ ଆମମାନଙ୍କ ଶାସିକ ବଳବାନ ହେଇକି ଆମେ ଠିଆ ହେବା। ପ୍ରାର୍ଥନାରେ, ଗୀତରେ, ପୁଣି ଆମମାନଙ୍କ ବିଶ୍ୱାସରେ, ବାଇବୁଲରେ, ଆମମାନଙ୍କ ଜୀବନରେ ସର୍ବଦା ଆମମାନଙ୍କ ଜାଗି ରହି ପ୍ରାର୍ଥନା କରିବାକୁ ପଡ଼ିବ। Praise the Lord. Hallelujah. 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 ଆଜି ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ହେଇକି ଯଦି ବାଇବଲ ପଢିପାରିବା ନାହିଁ, ପ୍ରାର୍ଥନା କରିପାରିବା ନାହିଁ, ଗୀତ ଗାନ କରିପାରିବା ନାହିଁ, କିଛି କରିପାରିବା ନାହିଁ, ତେବେ ଆମମାନଙ୍କ କେଉଁ ପାଇଁ? ଆମମାନଙ୍କ ଅନନ୍ତ ଭୋଗ କରିବା ପାଇଁ, ଅନନ୍ତ ଦଣ୍ଡର ଭୋଗ କରିବା ପାଇଁ, ଅନନ୍ତ ଯନ୍ତ୍ରଣା ଭୋଗ କରିବା ପାଇଁ ହାଜାମାନଙ୍କ ଜାଗି ଅଟେ। କିନ୍ତୁ ସେହିପରି ଆମେ ଅନନ୍ତ ଯନ୍ତ୍ରଣା ଭୋଗ କରିବା ପାଇଁ ଜାଗିବା ନାହିଁ, କାରଣ ଆମ୍ଭେମାନଙ୍କ ଅନନ୍ତ ନ ସେ ନର୍କରେ ଯେପରି ଜୟ ଲାଭ କରିବା ପାଇଁ, ଆମମାନଙ୍କ ଅନନ୍ତ ଜୀବନ ଅଧିକାର କରିବା ପାଇଁ ବର୍ତ୍ତମାନ ଯୀଶୁଙ୍କ ନିକଟରେ ବିଶ୍ୱାସ କରି ପ୍ରାର୍ଥନାରେ ସୁଦୃଢ଼ ରହି ଆମମାନଙ୍କ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। Praise the Lord. Hallelujah. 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 ତେବେ ଯୀଶୁ କହିଲେ, ତୁମ୍ଭେମାନଙ୍କ ନିକଟରେ ଅତି ଶୀଘ୍ର ମୁଁ ଆସିବି। ପ୍ରକାଶିତ ତାର 16 ଅଧ୍ୟାୟ ତାର 15 ପଦରେ ଟିକେ ପଠନ କରିବା। ଦେଖ, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଆମ୍ଭେ ଚୋର ପରି ଆସିବୁ। ଯେ ଜାଗ୍ରତ ଥାଇ ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। ସେ ଧନ୍ୟ। କାରଣ ତାହା କଲେ କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ତା ନାହିଁ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ଲୋକେ ନାହିଁ। ତାଙ୍କ ଲଜ୍ଜା ଦେଖିବେ ନାହିଁ। Praise the Lord. Hallelujah. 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 ଆମେ ଧୈର୍ଯ୍ୟ ଧରିବା। କେମିତି ଧୈର୍ଯ୍ୟ ଧରିବା? ଆମ୍ଭେମାନଙ୍କ ପ୍ରଭୁଙ୍କ ନାମରେ ଯଦି ଆମେ ଠିଆ ହୋଇଅଛ, ତାଙ୍କ ପଥକୁ ଆମେ ପରିତ୍ୟାଗ କରିବା ନାହିଁ, ତାଙ୍କର ନାମକୁ ପରିତ୍ୟାଗ କରିବା ନାହିଁ, ତାଙ୍କର ସେବାକୁ ପରିତ୍ୟାଗ କରିବା ନାହିଁ, ତାଙ୍କ ନିକଟରେ ପ୍ରାର୍ଥନା କରିବାର ପରିତ୍ୟାଗ କରିବା ନାହିଁ। ସର୍ବଦା ଆମ୍ଭେମାନଙ୍କ ପ୍ରାର୍ଥନାରେ ଜାଗି ରହି ପ୍ରଭୁଙ୍କ ଆମ୍ଭେ ତାଙ୍କ ନିକଟକୁ ଯିବା ପାଇଁ ଆମେ ପ୍ରସ୍ତୁତ ଥାଉ। Praise the Lord. Hallelujah. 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 ବର୍ତ୍ତମାନ ଆମ୍ଭେମାନେ ଶାସିକ ବଳବାନ ପାଇବା ନିହାତି ଦରକାର। ଯୀଶୁ ଖ୍ରୀଷ୍ଟ କହିଲେ, ତୁମ୍ଭେମାନଙ୍କ ଯେଉଁ ବସ୍ତ୍ର ଦିଆଯାଇଛି, ସେ ବସ୍ତ୍ର ଭଲରେ ତୁମ୍ଭମାନଙ୍କ ପରିଧାନ କର। ଯଦି ତୁମ୍ଭମାନଙ୍କ ଉଲ୍ଲଙ୍ଘନତା ଦେଖିଲେ ଲୋକମାନଙ୍କ ଲଜ୍ଜା କରିବେ, ସେତେବେଳେ ତୁମ୍ଭେମାନଙ୍କ ଆମ୍ଭେମାନଙ୍କ ଛି ପରିହାସ ପାଇବାକୁ ପଡ଼ିବ। Praise the Lord. Hallelujah. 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 ଜଗତରେ ପାପରେ, ଜଗତରେ ଅପରାଧରେ, ଜଗତରେ ଅନେକ ଗୁଣି ଗାରାଡ଼ି ମାନଙ୍କ ନିକଟରେ, ଅନେକ ସେଇ ମନ୍ତ୍ରତନ୍ତ୍ର ମାନଙ୍କ ନିକଟରେ, ଅନେକ ମିଥ୍ୟାବାଦୀରେ, ଅନେକ ଯନ୍ତ୍ରଣାରେ, ଅନେକ ଚୋର ଡକାୟତରେ, ଅନେକ ମିଥ୍ୟାବାଦୀରେ, ଅନେକ ଆମ୍ଭେମାନଙ୍କ ଯଦି ଧନ ଲୋଭରେ, ବିଭିନ୍ନ ପ୍ରକାର ଆମମାନଙ୍କ ଇତ୍ୟାଦି ଲୋଭରେ ଯଦି ଆମମାନଙ୍କ ଜୀବନ ଯାପନ କାଟୁ, ଆମ୍ଭେମାନଙ୍କ ଅନନ୍ତ ନର୍କରେ ଦଣ୍ଡ ପାଇବା। Praise Lord. Hallelujah. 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 ଯଦି ଆମ୍ଭେମାନଙ୍କ ସର୍ବଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆମ୍ଭେମାନଙ୍କ ପୀଡ଼ିତ ହେଲେ ପ୍ରାର୍ଥନା କରିବା, ରୋଗରେ ପଡ଼ିଲେ ପ୍ରାର୍ଥନା କରିବା, ଯେକୌଣସି ସମସ୍ୟା ହେଲେ ପ୍ରାର୍ଥନା କରିବା, ଯେକୌଣସି ଆମ୍ଭେମାନଙ୍କ ଯନ୍ତ୍ରଣା ହେଲେ ମଧ୍ୟ ପ୍ରଭୁଙ୍କ ନିକଟରେ ଆମ୍ଭେ ପ୍ରାର୍ଥନାରେ ଯଦି ଜାଗି ରହିବା, ତେବେ ଶେଷ ପର୍ଯ୍ୟନ୍ତ ଯଦି ଆମ୍ଭେମାନଙ୍କ ଧୈର୍ଯ୍ୟ ଧରିବା, ତେବେ ଆମ୍ଭେମାନଙ୍କ ପରିତ୍ରାଣ ପାଇବା। Praise the Lord. Hallelujah. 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 ଆମ୍ଭେମାନଙ୍କ ଅନେକ ଲୋକମାନଙ୍କ ଭ୍ରାନ୍ତ ହୁଅନ୍ତି। ପୀଡ଼ିତ ହେଲେ ସେମାନଙ୍କର ପ୍ରାର୍ଥନା କରିବେ, ନହେଲେ ଡକ୍ଟରଖାନାକୁ ଯିବାକୁ ପଡ଼ିବ। ଯଦି ସୁସ୍ଥ ନ ହେଲା, କୋଉଠି ଯିବେ? ସେର ମୂଳ ଔଷଧ ଆଉ ଗୁଣୀମାନଙ୍କ, ତାନ୍ତ୍ରିକ ମାନଙ୍କ ପାଖରେ, ଆଉ ଯେଉଁମାନଙ୍କ ଜ୍ୟୋତିଷ୍କାର ମାନଙ୍କ ନିକଟରେ ସେମାନଙ୍କ ଯାଆନ୍ତି। ସେମାନଙ୍କ ଭ୍ରାନ୍ତ ହୁଅନ୍ତି, ସେମାନଙ୍କ ଭ୍ରାନ୍ତ ସେମାନଙ୍କ ପଥକୁ ସେମାନଙ୍କ ଗମନ କରନ୍ତି। ତେବେ ଆମ୍ଭେମାନେ ଭ୍ରାନ୍ତ ନ ହୋଇ ଆମ୍ଭେମାନଙ୍କ ଅନନ୍ତ ଜୀବନରେ ଅଧିକାର ପାଇବା ପାଇଁ ଆଜି ଆମମାନଙ୍କ ଜାଗ୍ରତ ରହିବା, ସଚେତନ ରହିବା। ପରମେଶ୍ୱର କହିଲେ, ତୁମ୍ଭମାନଙ୍କ ପ୍ରତ୍ୟେକ କର୍ମ ମୁଁ ତୁମ୍ଭମାନଙ୍କ ପୁରସ୍କାର ଦେବା ପାଇଁ ମୁଁ ଆସିଅଛି। 22 ତାର 12 ପଦରେ ପ୍ରକାଶିତ ପଢ଼ନ୍ତୁ। Praise the Lord. Hallelujah. Hallelujah. ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମାନୁସାରେ ତାର କର୍ମ ଅନୁସାରେ ଫଳ ଦେବାକୁ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ଆମ୍ଭର ସଙ୍ଗରେ ଅଛି। ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ହାଲେଲୁୟା। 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 କୋଉ ଦେବତା ପାଖରେ ନାହିଁ, କୋଉ ମନ୍ତ୍ରଜ୍ଞ ପାଖରେ ନୁହଁ, କୋଉ ସେଇ ଗୁଣି ତାନ୍ତ୍ରିକ ପାଖରେ ନୁହଁ, କୋଉ ଡକ୍ଟରଖାନା ପାଖରେ ନୁହଁ, କୋଉ ଚେରମୂଳ ଔଷଧ ବୈଦ ପାଖରେ ନୁହଁ, ମାତ୍ର ଆମ୍ଭ ସଙ୍ଗରେ ତୁମ୍ଭମାନଙ୍କ ପୁରସ୍କାର ଅଛି। ଯୀଶୁ କହିଲେ, ମୁଁ ଶୀଘ୍ର ଆସିବି, ପ୍ରତ୍ୟେକ କର୍ମ ଅନୁସାରେ ତୁମ୍ଭମାନଙ୍କ ଫଳ ଦେବା ପାଇଁ ମୁଁ ମୋ ସଙ୍ଗରେ ଅଛି। Praise the Lord. Hallelujah. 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 ଯେତେ ଜଣ ଆମ୍ଭେ ଜାଣିଛୁ ଯୀଶୁ ବୋଲି ଆମେ ଜାଣିଛୁ, ଯେତେ ଜଣ ଆମ୍ଭେ ମାନଙ୍କ ଅନ୍ତର ସହିତ ଆମେ ଜାଣିଛୁ, ଆମମାନଙ୍କ ପ୍ରାଣ ସହିତ ଆମେ ଯୀଶୁଙ୍କୁ ଜାଣିଛୁ, ସେ ସମସ୍ତଙ୍କୁ ଆମ୍ଭେ ଶାସିକ ବଳବାନ ହେବା। ଆମେ ଜାଗ୍ରତ ହେବା, ଆମମାନଙ୍କ ସଚେତନ ରହିବା। ଆମେ ସଚେତନାରେ ଯୀଶୁଙ୍କ ନିକଟରେ ଆମମାନଙ୍କ ସେବା, ସ୍ତୁତି, ବନ୍ଦନା କରିବାକୁ ପଡ଼ିବ। Praise the Lord. Hallelujah. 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 Matthew ପୁସ୍ତକ 24 ତାର 31 ପଢ଼ନ୍ତୁ। ଆଉ ସେ ମହାଦୂତ ମହାତୂରୀ ଧ୍ୱନି ସେ ମହାତୁରୀ ଧ୍ୱନିରେ ସହିତ ଆପଣା ଦୂତମାନଙ୍କୁ ସେ ପ୍ରେରଣ ଆପଣା କରନ୍ତି ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ଏବଂ ସେମାନେ ଆକାଶର ଏକ ସୀମାରୁ ସେମାନଙ୍କ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ଚତୁର୍ଦିଗରୁ ତାଙ୍କର ମନୋନୀତ ଲୋକମାନଙ୍କୁ ମନୋନୀତ ଏକତ୍ର କରିବେ। ଲୋକମାନଙ୍କ ଏକତ୍ର କରିବେ। ଏକତ୍ର କରିବେ। Praise Lord. Hallelujah. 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 ସେତେବେଳେ ଯେତେ ଜଣ ଆମ୍ଭେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା, ସେତେ ଜଣ ସେଇ ଦିନ ଆମ୍ଭେମାନଙ୍କ ମନୋନୀତ ଲୋକମାନଙ୍କ ଏକତ୍ରିତ କରିବା ପାଇଁ ତାଙ୍କର ଦୂତ ପଠେଇବେ। କାହାର ଦୂତ? ପରମେଶ୍ୱରଙ୍କ ଦୂତ, ଯୀଶୁ ଖ୍ରୀଷ୍ଟଙ୍କର ଦୂତ ପଠେଇବେ। ତୁରି ଧ୍ୱନି କରିବ, ଏକ ସୀମାଟାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ସେ ତୁରି ଧ୍ୱନି କରିବେ, ସେ ଗମନ କରିବେ। ଚାରି ଚତୁଃପାର୍ଶ୍ୱର ଲୋକମାନଙ୍କର ସେଇ ସବୁ ଏକତ୍ରିତ କରିବେ ତୁରି ଧ୍ୱନିରେ। ଆମ୍ଭେମାନଙ୍କ ଯେତେ ଜଣ ଆମମାନଙ୍କ ତାଙ୍କ ନାମରେ ଅପେକ୍ଷାରେ ଅଛୁ, ଧୈର୍ଯ୍ୟର ଅପେକ୍ଷାରେ ଅଛୁ, ବିଶ୍ୱାସ ସହିତ ଅପେକ୍ଷାରେ ଅଛୁ, ଆମ୍ଭେମାନଙ୍କ ସମସ୍ତଙ୍କ କ'ଣ ପାଇବା? ପରିତ୍ରାଣ ପାଇବା। Praise Lord. Hallelujah. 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 ଆମ୍ଭେ ସମସ୍ତଙ୍କ ପରିତ୍ରାଣ ପାଇବା। ଆଉ ଯେଉଁ ଭାଇ ଓ ଭଉଣୀମାନଙ୍କ ଆଜି ପର୍ଯ୍ୟନ୍ତ ତାଙ୍କ ନିକଟରେ ଜାଗ୍ରତ ହୋଇ ସଚେତନ ନ ରହି ଯଦି ତାଙ୍କ ସେବା କରିବେ, ତାଙ୍କର ଅଗ୍ରସର କରିବେ, ତେବେ ସେମାନଙ୍କର ଶେଷରେ ସେମାନଙ୍କ ପରିତ୍ରାଣ ପାଇବେ ନାହିଁ। ଯେଉଁ ଲୋକମାନଙ୍କ ଶେଷ ପର୍ଯ୍ୟନ୍ତ ଅଗ୍ରସର କରିବେ, ଶେଷ ପର୍ଯ୍ୟନ୍ତ ଦୌଡ଼ିବେ, ଶେଷ ପର୍ଯ୍ୟନ୍ତ ସେବା କରିବେ, ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ସେମାନଙ୍କର ବିମୁଖ ପଥ ହେବେ ନାହିଁ, ଭ୍ରାନ୍ତ ହେବେ ନାହିଁ, ବେଶ୍ୟା ହେବେ ନାହିଁ, ଚୋରି ହେବେ ନାହିଁ, ଡକାୟତ ହେବେ ନାହିଁ, ତେବେ ସେମାନଙ୍କର ସର୍ବାଙ୍ଗ ଶରୀରକୁ ପବିତ୍ର କରି ରଖିବେ। ସେମାନଙ୍କ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ରହିବେ, ସେମାନଙ୍କ ପରିତ୍ରାଣ ପାଇବେ। Praise the Lord. Hallelujah. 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 ଅନେକ ଲୋକମାନଙ୍କ କହନ୍ତି, ଯୀଶୁଙ୍କ ନାମରେ ସେମାନଙ୍କ ମାନେ ବିଶ୍ୱାସ କରି ସେମାନଙ୍କ ବାକ୍ୟ ଦିଅନ୍ତି, ସେମାନଙ୍କ ପ୍ରସାର କରନ୍ତି, ମାତ୍ର ସେମାନଙ୍କ ଗୋପନରେ ସେମାନଙ୍କ ବେଶ୍ୟା କରି ସେମାନଙ୍କ ଗମନ କରନ୍ତି। Praise the Lord. Hallelujah. ସେମାନଙ୍କ ବେଶ୍ୟା ମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଯିବେ କି? ନାହିଁ। ହାଲେଲୁୟା, ହାଲେଲୁୟା। ହାଲେଲୁୟା। ବେଶ୍ୟା ମାନଙ୍କ ସେମାନଙ୍କ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ମିଥ୍ୟାବାଦୀ ମାନଙ୍କ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଯୋଉମାନଙ୍କର ଆଉ ଯୋଉମାନଙ୍କ କୁଟିଳ ମୁଖ ମାନଙ୍କ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଯେଉଁ ଲୋକମାନଙ୍କର ରାଗ ହିଂସା ଥିବ, ସେମାନଙ୍କ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଯୋଉମାନଙ୍କ ପ୍ରଲୋଭିତରେ ଥିବେ, ସେମାନଙ୍କ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ସେମାନଙ୍କ ଯେଉଁ ଲୋକମାନଙ୍କର ପରମେଶ୍ୱରଙ୍କ ଭୟ କରି ପାପ କରିବେ ନାହିଁ, ଅଧର୍ମ କରିବେ ନାହିଁ, ଦୁଷ୍ଟ କରିବେ ନାହିଁ, ସେମାନଙ୍କୁ ଅନେକ ଯନ୍ତ୍ରଣା ପାଇବ, ଅନେକ ଦୁଃଖ ପାଇବ, ଅନେକ କ୍ଲେଶ ପାଇବ, ଅନେକ ନିନ୍ଦା ପାଇବ, ଅନେକ ଅପମାନ ପାଇବ, ଅନେକ ସେଇ ତାଙ୍କ ସେଇ ମାନେ ତାଙ୍କ ପରିହାସ କରିବେ, ନିନ୍ଦା କରିବେ, ଅପମାନ କରିବେ, ସେମାନଙ୍କ ଆଉ ଯନ୍ତ୍ରଣା ଦେବେ। ସେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପାଇବ। Praise the Lord. Hallelujah. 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 ବର୍ତ୍ତମାନ ଆମ୍ଭେମାନଙ୍କ କେଉଁ ବାବଦରେ ବାକ୍ୟ ଦିଅ? ଅନେକ ଲୋକମାନଙ୍କର ପରର ନିନ୍ଦାର ବିଷୟ ବାକ୍ୟ ଦିଅନ୍ତି, ପରର ନିନ୍ଦାର ବିଷୟ ସେମାନଙ୍କ ଶିକ୍ଷା ଦିଅନ୍ତି। ଅମକ ବ୍ୟକ୍ତି ଏହିପରି, ବର୍ତ୍ତମାନ ସେମା ତାଙ୍କ ବିଶ୍ୱାସରେ ନାହିଁ, ବର୍ତ୍ତମାନ ତାଙ୍କ ସେଇ ଆତ୍ମାରେ ନାହିଁ। ଲୋକମାନଙ୍କ ଅନେକ ବାକ୍ୟ ପ୍ରସାର କରନ୍ତି, ମାତ୍ର କାହାର ବିଷୟରେ ତାଙ୍କର ଦୋଷାରୋପଣ ନ କରି ନିଜ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବାକୁ ପଡ଼ିବ। Praise the Lord. Hallelujah. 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 ଅନେକ ୟୁଟ୍ୟୁବ ମାଧ୍ୟମରେ ଆମେ ଦେଖିବାକୁ ପଡୁଛି, ୟୁଟ୍ୟୁବ ମାଧ୍ୟମରେ ଆମମାନଙ୍କ ଶୁଣିବାକୁ ପାଉଛୁ, ଅମକ ପ୍ରସାରକ ଏମିତି, ଅମକ ପ୍ରସାରକ ଆତ୍ମା ନାହିଁ, ଅମକ ପ୍ରସାରକ ଏମିତି ପ୍ରକାର, ବିଭିନ୍ନ ପ୍ରକାର ସେମାନଙ୍କ କହିବେ, ଆଗ୍ର ଆତ୍ମା ଥିଲା, ବର୍ତ୍ତମାନ ଆତ୍ମା ନାହିଁ। ମାତ୍ର ଦୋଷାରୋପଣ କରି ବାକ୍ୟ ଦେବାକୁ ନାହିଁ। ଯଦି ପାରୁଛୁ, ଯେତେ ପାରୁଛୁ ଯୀଶୁଙ୍କ ବିଷୟରେ ବାକ୍ୟ ଦିଅ। ହାଲେଲୁୟା। ହାଲେଲୁୟା। ଯୀଶୁଙ୍କ ବିଷୟରେ ଶିକ୍ଷା ଦିଅ। ଜଣଙ୍କର ବିଷୟରେ ଚର୍ଚ୍ଚା କରିବାକୁ ଦରକାର ନାହିଁ, ଜଣଙ୍କର ବିଷୟରେ ଦୋଷାରୋପଣ କରିବାକୁ ଦରକାର ନାହିଁ। ପ୍ରଭୁ ବାସ୍ତବିକ ଆତ୍ମାଙ୍କ ବିଷୟରେ ବାକ୍ୟ ଦେବା ପାଇଁ, ଆତ୍ମାଙ୍କ ବିଷୟରେ ଶିକ୍ଷା ଦେବା ପାଇଁ, ଆତ୍ମାଙ୍କ ବିଷୟରେ ଯେଉଁ ପରମେଶ୍ୱରଙ୍କ ତାଙ୍କର ସାନ୍ନିଧ୍ୟର ଉପଲବ୍ଧି କରିବା ପାଇଁ, ତାଙ୍କର ରାଜ୍ୟର ଅଧିକାର କରିବା ପାଇଁ କେବଳ ଆମ୍ଭେମାନଙ୍କ ବାକ୍ୟ ଆମମାନଙ୍କ ସମର୍ପଣ କରିବା। Praise the Lord. Hallelujah. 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 ଆମ୍ଭେମାନଙ୍କ ଧୈର୍ଯ୍ୟ ଧରିବା, ଆମମାନଙ୍କ ସାହସିକ ବଳବାନ ହେବା। ଆମମାନଙ୍କ କାହା ବିରୁଦ୍ଧରେ ଆମମାନଙ୍କ ପ୍ରଶଂସା କରିବା ନାହିଁ। କାହାର ଦୋଷାରୋପଣ ନ କରି ଆମେ ବାକ୍ୟ ପ୍ରସାର କରିବା, ଆମମାନଙ୍କ ଶିକ୍ଷା ଦାନ କରିବା। ମନ ପରିବର୍ତ୍ତନ କର, ସ୍ୱର୍ଗରାଜ ନିକଟ ହେଲା। ସମସ୍ତ ପାପରୁ ଫେରିବା, ଅଧର୍ମରୁ ଫେରିବା, ନିନ୍ଦାରୁ ଫେରିବା, ମିଥ୍ୟାରୁ ଫେରିବା, ବେଶ୍ୟାରୁ ଫେରିବା, ରାଗ ହିଂସାରୁ ଫେରିବା। ଆମ୍ଭେମାନଙ୍କ ଯଦି ଆମମାନଙ୍କ ପବିତ୍ରତା ଜୀବନ ଯାପନ ଯଦି କାଟିବା, ତେବେ ଆମ୍ଭେମାନଙ୍କ ଶେଷ ପର୍ଯ୍ୟନ୍ତ ଦୌଡ଼ୁଛୁ ପବିତ୍ରତାରେ, ତେବେ ଆମେ ଈଶ୍ୱରଙ୍କ ରାଜ ଅଧିକାର ଅଛି। Praise the Lord. Hallelujah. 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 ବର୍ତ୍ତମାନ ସ୍ୱର୍ଗଦୂତ ଚାରି ଚତୁଃପାର୍ଶ୍ୱରେ ବିଶ୍ୱାସୀ ମାନଙ୍କ, ମନୋନୀତ ଲୋକମାନଙ୍କ, ପରମେଶ୍ୱରଙ୍କ ଦୂତ ଯେତେବେଳେ ତୁରି ଧ୍ୱନି କରିବ, ସେତେବେଳେ ସମସ୍ତଙ୍କ ଏକତ୍ରିତ ହେବେ। ସେମାନଙ୍କ ତାଙ୍କ ରାଜ୍ୟକୁ ନେଇଯିବେ, ଅନନ୍ତ ରାଜ୍ୟରେ ଅନନ୍ତ ଜୀବନ ଅଧିକାର କରିବା ପାଇଁ। Praise the Lord. Hallelujah. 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 ବର୍ତ୍ତମାନ ସାହସିକ ବଳବାନ ଦିଅ, ସାହସିକ ବଳବାନ ଦିଅ, ମନରେ ସାହସିକ ଦିଅ, ମନରେ ସାହସିକ ବଳବାନ ଦିଅ, ଆତ୍ମାରେ ସାହସିକ ଦିଅ। ପ୍ରାର୍ଥନା ଜାଗି ରୁହ, ପ୍ରାର୍ଥନାରେ ଜାଗି ରୁହ, ବାଇବଲ ପଢ଼ାରେ ଜାଗି ରୁହ, ଆପଣମାନଙ୍କ ପ୍ରେମରେ ଜାଗି ରୁହ। ଯେତେ ତୁମେ ପାରୁଛୁ, ସେତେ ଲୋକମାନଙ୍କ ପ୍ରେମ କର। ଯେତେ ପାରୁଛୁ, ଲୋକମାନଙ୍କ ସେତେ ପ୍ରେମ କର। ଯେତେ ପାରୁଛୁ, ସେତେ ଶିକ୍ଷା ଦିଅ। ଯେତେ ପାରୁଛୁ, ସେତିକି ବାକ୍ୟ ଦିଅ। ହାଲେଲୁୟା। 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 ଆମମାନଙ୍କ କାହାର ଦୋଷାରୋପଣ କରି ବାକ୍ୟ ଦିଅନ୍ତୁ ନାହିଁ। କାହାର ଦୋଷାରୋପଣ କରିକି ବାକ୍ୟ ଦିଅନ୍ତୁ ନାହିଁ। କାରଣ ଏ ଭାଇମାନଙ୍କ କାହାର ଦୋଷାରୋପଣ ନ କରି ବାକ୍ୟ ଦେବା ପାଇଁ ଆପଣମାନଙ୍କ ନିଜକୁ ନିଜ ସଚେତନ ରୁହନ୍ତୁ। ନିଜକୁ ନିଜ ସଚେତନ ରୁହ। ନିଜକୁ ନିଜ ରକ୍ଷା କର। ନିଜ ଓଷ୍ଠାଧରକୁ ପାଣ୍ଡିତ ବଢାଅ। ହାଲେଲୁୟା। ହାଲେଲୁୟା। ନିଜ ଓଷ୍ଠାଧରକୁ ପାଣ୍ଡିତ ବଢା। Praise the Lord. ଚାରି ଅଧ୍ୟାୟ ହିତୋପଦେଶ ତାର 7 ପଦରେ ଟିକେ ପଠନ କର। ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ। ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ। ଏଣୁ ଜ୍ଞାନ ଲାଭ କର। ଏଣୁ ଜ୍ଞାନ ଲାଭ କର। ପୁଣି ପୁଣି ତୁମ୍ଭର ସବୁ ଲାଭ ମଧ୍ୟରେ ତୁମ୍ଭର ସବୁ ଲାଭ ମଧ୍ୟରେ ସୁବିବେଚନା ଲାଭ କର। ସୁବିବେଚନା ଲାଭ କର। ହାଲେଲୁୟା। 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 ଆମ୍ଭେମାନଙ୍କ ଜ୍ଞାନ, ଆମମାନଙ୍କ ବୁଦ୍ଧି, ସୁବିବେଚନା, ଆମ୍ଭେମାନଙ୍କ ଜ୍ଞାନ ଲାଭ କରିବା ଦରକାର। କାହାର ଦୋଷାରୋପଣ କରିବାକୁ ଦରକାର ନାହିଁ। କାହାର ବିରୁଦ୍ଧରେ ବାକ୍ୟ ଦେବାକୁ ଦରକାର ନାହିଁ। କାହାର ସେଇ ନାମରେ ଶିକ୍ଷା ଦେବାକୁ ଦରକାର ନାହିଁ। କାହାକୁ ତୁଚ୍ଛ କରିବାକୁ ଦରକାର ନାହିଁ। ହାଲେଲୁୟା। ହାଲେଲୁୟା। ଯେତେବେଳେ ଆମ୍ଭେମାନଙ୍କ ବାକ୍ୟ ପ୍ରସାର କରୁ, ସେତେବେଳେ ଯଦି ଜଣକର ଦୋଷାରୋପଣ ଯଦି ଧରୁ, ତେବେ ନିଜକୁ ସେ ବାକ୍ୟ ଦେବା ସମୟରେ ସେ ନିଜକୁ ଭୁଲ ଥାଏ, ନିଜକୁ ଅଧର୍ମ ଥାଏ, ନିଜକୁ ଦୁଷ୍ଟ ଥାଏ, ନିଜକୁ ଦୁଷ୍ଟପଣ ଥାଏ, ନିଜକୁ ଦୁଷ୍ଟପଣ ଥାଏ। ହାଲେଲୁୟା। ହାଲେଲୁୟା। ନିଜକୁ ମୁଁ ମନ ଥାଏ, ନିଜକୁ ଗର୍ବ ଥାଏ, ନିଜକୁ ସେ ଅଧର୍ମ ଥାଏ। ତେଣୁକରି ଜଣକର ଦୋଷାରୋପଣ କରିବୁ। ହାଲେଲୁୟା। ହାଲେଲୁୟା। ଆମମାନଙ୍କ ଜ୍ଞାନ ବଢ଼ାଅ ପଣ୍ଡିତ ହେବା ପାଇଁ। ଆମ୍ଭେ ପ୍ରଭୁଙ୍କ ନିକଟରେ ପଣ୍ଡିତ ଭାବରେ ଆମ୍ଭେମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଆମେ ଧରି ପ୍ରସାର କରୁ। ହାଲେଲୁୟା। ଯେତେବେଳେ ଆମ୍ଭେ ଜ୍ଞାନରେ ପରିପୂର୍ଣ୍ଣ, ବୁଦ୍ଧିରେ ପରିପୂର୍ଣ୍ଣ, ଶକ୍ତିରେ ପରିପୂର୍ଣ୍ଣ, ଆମ୍ଭେ ନଲେଜରେ ପରିପୂର୍ଣ୍ଣ ଯଦି, ତେବେ ପ୍ରଭୁଙ୍କ ନିକଟରେ ଆମ୍ଭେ ତାଙ୍କ ଲୋକମାନଙ୍କ ପଣ୍ଡିତ ବୋଲି କୁହାଯାଆନ୍ତି। Praise the Lord. Hallelujah. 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 ଆମେ ଧୈର୍ଯ୍ୟ ଧରିବା ପରିତ୍ରାଣ ଶେଷ ପର୍ଯ୍ୟନ୍ତ। ଧୈର୍ଯ୍ୟ ଧରିଲେ ପରିତ୍ରାଣ ପାଇବା। ହାଲେଲୁୟା। ଆମମାନଙ୍କ ଯେଉଁ ବାକ୍ୟ ଆମେ ପାଇଛୁ, ସେ ବାକ୍ୟ ଦୃଢ଼ କରି ଆମେ ଧରି ରଖିବା। ତା କେବେ ପରିତ୍ୟାଗ କରିବା ନାହିଁ, ତା କେବେ ଛାଡ଼ିଦେବା ନାହିଁ। ହାଲେଲୁୟା। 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 ପ୍ରକାଶ ହିତୋପଦେଶ ତାର 3 ଅଧ୍ୟାୟ ତାର 3 ପଦରେ ଟିକେ ପଠନ କର। ଦୟା ଓ ସତ୍ୟତା ଦୟା ଓ ସତ୍ୟତା ତୁମ୍ଭକୁ ପରିତ୍ୟାଗ ନ କରୁ। ତୁମ୍ଭେମାନଙ୍କ ପରିତ୍ୟାଗ ନ କରୁ। ଆପଣା କଣ୍ଟାରେ ଉଭୟକୁ ବାନ୍ଧ। ଆପଣା କଣ୍ଟାରେ ଉଭୟକୁ ବାନ୍ଧ। ଓ ଆପଣା ଚିତ୍ତରୂପ ପଟାରେ ଲେଖି ରଖ। ଆପଣା ଚିତ୍ତରୂପ ପଟାରେ ଲେଖି ରଖ। Praise the Lord. Hallelujah. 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 କାହାର ଦୋଷାରୋପଣ ନ କହୁ, କାହାର ମିଥ୍ୟା ନ କହୁ, କାହାର ସେ ମିଥ୍ୟାରେ କେବେ ନ କହୁ।